ପିଲାମାନେ ତୁମ ସ୍କୁଲରେ ଖେଳ ଛୁଟି ସମୟରେ କେତେ ମଜା କର ନା? ତୁମେମାନେ ଖେଳ ଛୁଟିରେ ସାଙ୍ଗ ହୋଇ କେତେ ଯେ ଖେଳ ଖେଳୁଥିବ। ଖେଳ ପଡ଼ିଆରେ ଦଳ ଦଳ ହୋଇ ପୁଚି, ଲୁଚକାଳି, କବାଡ଼ି, ବହୁଚୋରି, ଫୁଟବଲ, କ୍ରିକେଟ ଓ ଦୌଡ଼ି ଡିଆଁ ଭଳି କେତେ ଯେ ଖେଳ ଖେଳୁଥିବ। ପିଲାମାନେ କହିଲ, ତୁମମାନଙ୍କ ମଧ୍ୟରୁ କ୍ରିକେଟ ଖେଳ ଖେଳିବାକୁ କିଏ କିଏ ପସନ୍ଦ କର? ହଁ ପିଲାମାନେ, ତୁମେ ଟିଭିରେ କ୍ରିକେଟ ଖେଳ ଦେଖିଥିବ। କ୍ରିକେଟ ଖେଳ ଆଜିର ଦିନରେ ଏକ ଖୁବ୍ ଲୋକପ୍ରିୟ ଖେଳ। ତେଣୁ ଏହି କ୍ରିକେଟ ଖେଳ ଗାଁଠୁ ସହର ଯାଏଁ ଏବଂ ରାଜ୍ୟଠାରୁ ଦେଶ ଦେଶ ମଧ୍ୟରେ ଖେଳାଯାଇଥାଏ। ପିଲାମାନେ ତୁମେ ଜାଣିଥିବ, କ୍ରିକେଟ ଖେଳରେ ଆମ ଭାରତର ଗୋଟିଏ ଦଳର ମଧ୍ୟ ରହିଛି ଏବଂ ବର୍ତ୍ତମାନ ଆମ ଭାରତୀୟ ଦଳର ଅଧିନାୟକ ହେଲେ ବିରାଟ କୋହଲି। ପିଲାମାନେ ତୁମେ ବିରାଟ କୋହଲିଙ୍କ ନାଁ ଶୁଣିଥିବ ଏବଂ ଟିଭିରେ ତାଙ୍କୁ ଖେଳିବାର ମଧ୍ୟ ଦେଖିଥିବ। ହଁ ପିଲାମାନେ, ଟିଭିରେ ଯେତେବେଳେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଚାଲିବା ସମୟରେ ତୁମେ ତୁମ ବଡ଼ ଭାଇ, ସାଙ୍ଗସାଥି ଏବଂ ବାପାଙ୍କ ସହ ମିଶି ଖେଳ ଦେଖିବା ସହ କେତେ ମଜା କର ନା? ପିଲାମାନେ, ଭାରତ ଯେତେବେଳେ ଅନ୍ୟ ଦେଶ ସହ କ୍ରିକେଟ ଖେଳରେ ପରାଜିତ ହୁଏ କେତେ ଦୁଃଖ ଲାଗେ ନା? ଆଉ ଯେବେ ଭାରତ ଅନ୍ୟ ଦେଶ ସହ ଜିତେ ବହୁତ ଖୁସିରେ ସମସ୍ତେ ବାଜା ବଜେଇ ବାଣ ଫୁଟେଇ ମଜା କରନ୍ତି। ପିଲାମାନେ ତୁମେ ମଧ୍ୟ ତୁମ ସ୍କୁଲରେ ଏବଂ ଗାଁରେ ସାଙ୍ଗମାନଙ୍କ ସହ ମିଶି କ୍ରିକେଟ ଖେଳୁଥିବ। ତେବେ ପିଲାମାନେ, ଆଜି ମୁଁ ତୁମକୁ ଏହି କ୍ରିକେଟ ଖେଳ ଆଧାରିତ ତୁମ ବହିର ଗପଟିଏ କହିବି। ଗପଟିର ନାଁ ୱିକେଟ ଉଡ଼ିଗଲା। ତେବେ ପିଲାମାନେ, ଗପଟି ଶୁଣିବା ପୂର୍ବରୁ ଚାଲ ବହିର ଚିତ୍ରଗୁଡ଼ିକୁ ଦେଖିବା। ପିଲାମାନେ ଦେଖୁଛ, ବହିରେ 3ଟି ଚିତ୍ର ଅଛି ଏବଂ 3ଟି ଚିତ୍ରରେ 2ଟି ପିଲା ରହିଛନ୍ତି। ସେହି 2ଟି ପିଲାଙ୍କ ନାମ ହେଲା ୱାସିମ ଓ କାନୱାର। ସେ ଦୁହେଁ ଭାରି ସାଙ୍ଗ। ପିଲାମାନେ ତୁମେ ଦେଖୁଛ, ପ୍ରଥମ ଚିତ୍ରରେ ୱାସିମ ତାଙ୍କ ଘର ଅଗଣାରେ ଠିଆ ହୋଇଛି ଏବଂ କାନୱାର ତାଙ୍କ ଘରକୁ ଆସୁଛି। ଦ୍ୱିତୀୟ ଚିତ୍ରରେ ୱାସିମ ଓ କାନୱାର ବସି ଖାଉଛନ୍ତି ଏବଂ ୱାସିମର ମା ଆମଲେଟ ତିଆରି କରି ସେମାନଙ୍କୁ ଦେଉଛନ୍ତି। ଏବଂ ତୃତୀୟ ଚିତ୍ରରେ ୱାସିମ ଓ କାନୱାର ମିଶି କ୍ରିକେଟ ଖେଳୁଥିବା ସମୟରେ 2ଟି ୱିକେଟ ହାୱାରେ ଉଡୁଛି। ତେବେ ପିଲାମାନେ ଚାଲ ଗପଟି ଶୁଣିବା ଏବଂ ଜାଣିବା ୱିକେଟ କାହିଁକି ଏବଂ କିଭଳି ଉଡୁଛି। ୱାସିମ ଓ କାନୱାର ଦୁହେଁ ଭାରି ସାଙ୍ଗ। ସେମାନେ ଗୋଟିଏ ସ୍କୁଲରେ ମିଶି ପାଠ ପଢ଼ନ୍ତି। ସେ ଦୁହେଁ ମିଶି ସ୍କୁଲ ଯାଆନ୍ତି ଏବଂ ଖେଳିବା, ବୁଲିବା ଓ ମଜା କରିବାକୁ ବହୁତ ପସନ୍ଦ କରନ୍ତି। ଦିନେ କାନୱାର ୱାସିମ ଘରକୁ ବୁଲି ଆସିଲା ଓ ୱାସିମକୁ କହିଲା, ଚାଲ ବାହାରେ ବୁଲି ଆସିବା। ଏକଥା ୱାସିମର ମା ଶୁଣିଲେ ଆଉ କହିଲେ, ପିଲାମାନେ ସକାଳୁ ଖାଲି ପେଟରେ ବୁଲିବା ଜମା ଭଲ ନୁହେଁ। ଆସ, ମୁଁ ତୁମକୁ କ'ଣ 2ଟା ଖାଇବାକୁ ଦେବି। ଖାଇସାରି ତୁମେ ବୁଲିବାକୁ ଯିବ। ମାଙ୍କ କଥା ମାନି ୱାସିମ ଓ କାନୱାର ହାତ ମୁହଁ ଧୋଇ ଖାଇବାକୁ ବସିଲେ। ୱାସିମର ମା ଚୁଲିରେ ତାୱା ବସାଇ ଆମଲେଟ କଲେ ଏବଂ ଦୁହିଁଙ୍କୁ ଖାଇବାକୁ ଦେଲେ। ପିଲାମାନେ ତୁମେ ମଧ୍ୟ ଆମଲେଟ ଖାଇଥିବ। ଗରମ ଗରମ ଆମଲେଟ ଖାଇବା କେଡ଼େ ମଜା ଲାଗେ ନା? ୱାସିମ ଓ ଆନୱାର ମନ ଭରି ଖୁସିରେ ଆମଲେଟ ଖାଇଲେ। ଖାଇସାରି କାନୱାର କହିଲା, ୱାସିମ ଚାଲ ବାହାରକୁ ଯିବା। ବାହାରେ ବୁଲିବା ଏବଂ ପଡ଼ିଆରେ କ୍ରିକେଟ ଖେଳିବା। ଏକଥା ଶୁଣି ମା କହିଲେ, ପିଲାମାନେ ଦିନବେଳେ ଖରା ବହୁତ ହେଉଛି। କିଛି ସମୟ ଖେଳି ଶୀଘ୍ର ଘରକୁ ଫେରି ଆସିବ। ଦୁହେଁ ମିଶି କହିଲେ, ହଁ, ଜଲ୍ଦି ପଳେଇ ଆସିବୁ। ଏବଂ ଦୁହେଁ ବ୍ୟାଟ, ବଲ ଓ ୱିକେଟ କାଠ ଧରି ବାହାରିଲେ। ଦୁହେଁ ପଡ଼ିଆରେ ପହଞ୍ଚି ୱିକେଟ ପୋତିଲେ ଏବଂ ପଡ଼ିଆରେ
କାନୁଆର ବଲ୍ ଫିଙ୍ଗିଲା ଓ ୱାସିମ ବ୍ୟାଟିଂ କଲା। ୱିକେଟରେ ବଲ୍ ବାଜିଲା ଏବଂ ୱିକେଟ ହଠାତ୍ ପତ୍ର ଭଳି ଉପରକୁ ହାୱାରେ ଉଡ଼ିଲା। ହାୱାରେ ୱିକେଟ ଉଡ଼ିବା ଦେଖି ୱାସିମ ଓ କାନୁଆର ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ଖସିପଡ଼ ତଳକୁ ରେ ୱିକେଟ, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ। ଖସିପଡ଼ ତଳକୁ ରେ ୱିକେଟ, ଆମେ ଦୁହେଁ ସାଙ୍ଗ ହୋଇ ଖେଳିବୁ ଯେ କ୍ରିକେଟ। ପିଲାମାନେ, ଆଶା କରୁଛି ଏହି ଗପଟି ତୁମକୁ ନିଶ୍ଚୟ